ପାଞ୍ଚ ଥର ଏମ୍ ଏଲ୍ ଏ ହେଲି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି ମେମ୍ବର ଷ୍ଟିଲ୍ ପ୍ଲାନିଂ ବୋର୍ଡ଼ ଅଛି ମୁଁ କେବେ ଲବି କରିନି ପ୍ରଭାତ ମୋର ସେ ବିଜୁ ପଣ୍ଡା ପାଖରେ ହଉ ବା ବର୍ତ୍ତମାନର ବିଶ୍ୱବିଖ୍ୟାତ ନବୀନ ପଟ୍ଟନାୟକଙ୍କ ପାଖରେ ହଉ ମୁଁ କେବେ ଲବି କରିନି ମୁଁ କର୍ତ୍ତବ୍ୟ କରୁଛି ବିଜେଡ଼ିକି ଦୃଢ଼ କରିବା ପାଇଁ ଆଉ ଲୋକଙ୍କର ସଫଳତା ପାଇଁ ମୁଁ ସବୁବେଳେ ଲାଗି ରହିଛି କେବେ ଲବି କରିନି ମାନବ ମୁଖ ଜାଣନ୍ତି ସେ ଯଦି ଦେବୁ ତାହେଲେ ଯିବି ରାଜ୍ୟସଭା ଯିବି ଆମର ବିଶେଷତଃ ଦକ୍ଷିଣ ଓଡ଼ିଶାରେ ଯାହା ଅଛି ପ୍ରୋଜେକ୍ଟ କେମିତି କାମ ହେବ ବା କୌଣସି ସମସ୍ୟା ସମାଧାନ ହେବ ପାର୍ଲାମେଣ୍ଟରେ ତାର ଚେଷ୍ଟା କରିବି ବିକ୍ରମ କୁମାର ପଣ୍ଡା ମାନବ ବିଧାୟକ ବରହମପୁର ତାଙ୍କୁ ଦାୟିତ୍ୱ ଦିଆହେଇଛି ମାନବ ମୁଖ୍ୟ ତାଙ୍କୁ ଦାୟିତ୍ୱ ଦେଇଛି ଫଳ ଲଢୁଛନ୍ତି ଆମେ ଆଶା କରୁଛୁ ସେଇଠି ବୋଧେ ସେ ନିଶ୍ଚୟ କ୍ୟାଣ୍ଡିଡେଟ୍ ବିକ୍ରମ କୁମାର ପଣ୍ଡା ଯିଏକି ବରହମପୁର ବିଧାୟକ ଥିଲେ ତାଙ୍କୁ ମାନବ ମୁଖ୍ୟ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି ତାଙ୍କୁ ବୁଝ ବୋଲି ସଂଗଠନ ପାଇଁ ବିଭିନ୍ନ ଉନ୍ନତିମୂଳକ କାମ ସଂଗଠନ ଉପରେ ତାଙ୍କୁ ଦାୟିତ୍ୱ ଦେଇଛି କିନ୍ତୁ ଏମ୍ଏଲ୍ଏ କରିବା ପାଇଁ କିଛି କହିନାହାନ୍ତି କିନ୍ତୁ ଆମେ ଭାବୁଛୁ ତାଙ୍କୁ ଦାୟିତ୍ୱ ଦେବେ ଆଉ କହି ହେବନି କିଛି ଯାହା ଦାୟିତ୍ୱ ଦେବେ ସେଇଟା କିଛି କହି ହେବନି ମୁଁ ଏପର୍ଯ୍ୟନ୍ତ ବିଧାୟକ ହେଲା ପରେ ସେ ଯାହା ଯେଉଁ ଦାୟିତ୍ୱ ହେଇଛି ମୁଁ ତା ସୁତ ପରିଚାଳନା କରୁଛି ଗୋପାଳପୁର ଦେଖନ୍ତୁ ସେଇଟା ବହୁତ ଆଗରୁ ଡିଷ୍ଟର୍ବ ହେଇଯାଇଛି ଗଣ୍ଡଗୋଳ ଥିଲା ପ୍ରାୟ 3 ବର୍ଷ ଧରି ସେ କିଛି କାମ କଲେନି ଏମ୍ ଏଲ୍ ଏ ବି ଖର୍ଚ୍ଚ କଲେନି ତେଣୁ ଆମେ ଦେଖିଲୁ ସମସ୍ୟା ବହୁଳ ସେ ଡକ୍ଟର ଗୋପବନ୍ଧୁ ଦାସଙ୍କୁ ପଠାଇଲେ ସେ ମଧ୍ୟ ଆମ ସହ ମିଶିକି ସଂଗଠନ କଲେ 3ଟା ନିର୍ବାଚନରେ ଆମର ବିଫଳ ବିଜୟ ହେଲା ତେଣୁ ଇଏ ଜଣେ ମାନେ ଟାଣୁଆ ବିଧାୟକ ଯୁବକ ତେଣୁ ଭାବୁଛି ସେ ଗୋପାଳପୁର ଲଢ଼େଇରେ ନିଶ୍ଚୟ ବିଜୟ ହେବେ।